ସରାବାଡ଼ି ପଞ୍ଚାୟତର ପୂର୍ବତନ ସମିତି ସଭ୍ୟଙ୍କ ହୃଦୟାଘାତରେ ମୃତ୍ୟୁ। ସୋରଡ଼ା ବ୍ଲକ ଅନ୍ତର୍ଗତ ସରାବାଡ଼ି ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ତଥା ବରିଷ୍ଠ ସମାଜସେବୀ ଓ ବିଜୁ ଜନତା ଦଳର ଆଗଧାଡ଼ିର ନେତା କାନୁ ବିଷୋୟୀଙ୍କ 48 ବର୍ଷ ବୟସରେ ପରଲୋକ ହୋଇଛି। ତାଙ୍କ ବିୟୋଗରେ ଆଜି ସୋରଡ଼ା ଅଞ୍ଚଳର ସମ୍ପୂର୍ଣ୍ଣ ସ୍ତବ୍ଧ ଛାଇଯାଇଛି। ସେ ନିଜ ପ୍ରଚେଷ୍ଟାରେ ନିଜ ଅଞ୍ଚଳରେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ 1998 ମସିହାରୁ 2022 ପର୍ଯ୍ୟନ୍ତ କାର୍ଯ୍ୟ କରି ଆସୁଥିଲେ। ଆଜି ନିଜ ଗ୍ରାମ ଚାଖୁଣ୍ଡାରେ ନିଜ ପରିବାରବର୍ଗଙ୍କ ସହ ଗ୍ରାମବାସୀଙ୍କ ଗହଣରୁ ଅନ୍ୟ ରାଜ୍ୟକୁ ବା ଅପେରା ରାଜ୍ୟକୁ ଚାଲି ଯାଇଛନ୍ତି, ଯାହାକି ଅଞ୍ଚଳବାସୀ ଓ ସୋରଡ଼ା ବିଜୁ ଜନତା ଦଳ ଜଣେ ସୁସଂଗଠନକାରୀଙ୍କୁ ଆଜି ହରାଇଛନ୍ତି। ସେ କିଛି ଦିନ ହେବ ହୃଦରୋଗରେ ପୀଡ଼ିତ ହୋଇ ଚିକିତ୍ସାଧୀନ ଥିଲେ। ଆଜି ମଧ୍ୟାହ୍ନ ସମୟରେ ହଠାତ୍ ଛାତିରେ ଯନ୍ତ୍ରଣା ଅନୁଭବ କରି ଚିରଦିନ ପାଇଁ ଶୋକ ଛାୟାରେ ଆମ ଛାଡ଼ି ଚାଲିଯାଇଛନ୍ତି। ଏହି ଖବର ପାଇ ସ୍ଥାନୀୟ ବିଧାୟକ ଶ୍ରୀ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ଜିଲ୍ଲା ପରିଷଦ ସଭ୍ୟ ସମରେନ୍ଦ୍ର କୁମାର ସାହୁ, ବ୍ଲକ ବିଜେଡ଼ି ସଭାପତି ବସନ୍ତ କୁମାର ସ୍ୱାଇଁ, ଏନ୍ଏସି ଅଧ୍ୟକ୍ଷ ଶିବଶଙ୍କର ପଣ୍ଡାଙ୍କ ସହ ପ୍ରମୁଖ ବିଜେଡ଼ି କର୍ମୀ ଉପସ୍ଥିତ ରହି ସାନ୍ତ୍ୱନା ଦେବା ସହ ପରିବାରବର୍ଗକୁ ସମବେଦନା ଜଣାଇବା ସହ ତାଙ୍କର ଆତ୍ମାର ସଦ୍ଗତି ନିମନ୍ତେ କାମନା କରିଥିଲେ।